ନମସ୍କାର। ଆମ ଜୀବନରେ ଏମିତି ଅନେକ ଲୋକ ଆସନ୍ତି, ଯେଉଁମାନଙ୍କର ଆତ୍ମବିଶ୍ୱାସ ତ ପାହାଡ଼ ପରି ଉଚ୍ଚା, କିନ୍ତୁ କାମ କରିବା ବେଳକୁ ପୁରା ଫୁସ୍। ତେବେ ଆଜି ଆମେ ଏମିତି ଜଣେ ମହାପୁରୁଷଙ୍କ କଥା ଜାଣିବା, ଯାହାଙ୍କର ଅହଙ୍କାରର ସ୍ୱାଦ ତାଙ୍କ ରୋଷେଇଠାରୁ କାହିଁ କେତେ ଗୁଣରେ ଅଧିକ ଥିଲା। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି କାହାଣୀ। କଳ୍ପନା କରନ୍ତୁ ଗୋଟିଏ ଛୋଟ ଗାଁ, ଆଉ ସେହି ଗାଁରେ ରହୁଥାନ୍ତି ଆମ କାହାଣୀର ମୁଖ୍ୟ ନାୟକ ନିଧି ମାମୁଁ। ସ୍ୱପ୍ନ ତ ତାଙ୍କର ଆକାଶ ଛୁଇଁବା ପରି, ହେଲେ ତାଙ୍କର ଅଳସୁଆମି, ସେ ତ ଆକାଶକୁ ବି ଟପି ଯାଇଥିଲା। ଏଇ ଦେଖନ୍ତୁ, ଏ ହେଉଛନ୍ତି ଆମର ନାୟକ ନିଧି ମାମୁଁ। ଆଉ ତାଙ୍କର ଅଫିସ କୋଉଠି ଜାଣିଛନ୍ତି? ଗାଁ ମୁଣ୍ଡ ସେଇ ବିରାଟ ବରଗଛ ମୂଳଟା। ଦିନ ତମାମ ସେଇଠି ବସି ବାସ୍ ଗପ ଆଉ ଗପ। ନିଜକୁ ଖାଲି ଗାଁର ନୁହେଁ, ପୁରା ବ୍ରହ୍ମାଣ୍ଡର ସବୁଠୁ ବୁଦ୍ଧିମାନ ଲୋକ ବୋଲି ସେ ଭାବୁଥିଲେ। ହେଲେ ସେହି ଗୋଟିଏ ଗାଁରେ ଆଉ ଜଣେ ବି ଥିଲେ, ଯିଏ କଥାରେ କମ୍ ଆଉ କାମରେ ବେଶୀ ବିଶ୍ୱାସ ରଖୁଥିଲେ। ସେ ହେଉଛନ୍ତି ପୁଣି ଭାଉଣୀ। ଆଉ ତାଙ୍କ ପରିଚୟ ତାଙ୍କ ହାତ ତିଆରି ଆରିସା ପିଠା। ଆହା, ତାର ସ୍ୱାଦରେ ପୁରା ଜିଲ୍ଲାଟା ପାଗଳ ଥିଲା। ତା ଏବେ ବୁଝିପାରୁଥିବେ ତ ଲଢ଼େଇଟା କେତେ ସ୍ପଷ୍ଟ। ଗୋଟେ ପଟେ ନିଧି ମାମୁଁଙ୍କ ଫମ୍ପା ଗର୍ବ ଆଉ ଅନ୍ୟପଟେ ପୁନି ଭାଉଣୀଙ୍କର ପ୍ରକୃତ କଳା। ଆଉ ଏମିତି ସମୟରେ ଗାଁରେ ହେଲା ଏକ ବଡ଼ ଘୋଷଣା। କ'ଣ ଜାଣିଛନ୍ତି? ବାର୍ଷିକ ଆରିସା ପିଠା ପ୍ରତିଯୋଗିତା। ଆଉ ପୁରସ୍କାର ବି କିଛି କମ୍ ନୁହେଁ, ଗୋଟେ ଚକାଚକ ନୂଆ ପଙ୍ଖା ଆଉ ପୁରା 2 କିଲୋ ଶୁଦ୍ଧ ଗୁଆ ଘିଅ। ବାସ୍, ଏହି ଘୋଷଣା କାହାଣୀରେ ନିଆଁ ଲଗେଇଦେଲା। ଏ ଖବର ଯେମିତି ନିଧି ମାମୁଁଙ୍କ କାନରେ ପଡ଼ିଛି, ତାଙ୍କ ଭିତରେ ଶୋଇଥିବା ସିଂହଟା ଯେମିତି ଗର୍ଜି ଉଠିଲା। ପୁରା ଗାଁ ଦାଣ୍ଡରେ ଛାତି ଫୁଲେଇ ଡିଣ୍ଡିମ ପିଟିଲେ, ଏଥର ଦେଖିବ, ମୋ ଆଧୁନିକ ଆରିସା ଆଗରେ ପୁନିର ସବୁ ରେକର୍ଡ ଧୂଳିସାତ୍ ହେଇଯିବ। ତ କଥା ତ ଦେଲେ, ଏବେ କାମ କରିବାର ପାଳି। ଆଉ ସବୁଠୁ ବଡ଼ କଥା ହେଲା, ସେତେବେଳେ ମାଇପେ ଘରେ ନଥିଲେ। ବାସ୍, ଏହା ତ सोने पे सुहागा। ନିଧି ମାମୁଁଙ୍କୁ ରୋଷେଇ ଘର ଭିତରେ ନିଜର କରାମତି ଦେଖେଇବାକୁ ପୁରା ମୌକା ମିଳିଗଲା। ଆଉ ତାପରେ ଯାହା ଆରମ୍ଭ ହେଲା, ତାକୁ ରୋଷେଇ ନ କହି ଗୋଟେ ମହାବିପର୍ଯ୍ୟୟ କହିଲେ ଠିକ୍ ହବ। ପ୍ରଥମେ ତ ଚାଉଳ ଚୁନା ଖୋଜୁ ଖୋଜୁ ହାତ ପଡ଼ିଲା ସିମେଣ୍ଟ ବସ୍ତା ଉପରେ। ଭାଗ୍ୟ ଭଲ, ଜଣେ ମିସ୍ତ୍ରୀ ଆସି ବଞ୍ଚେଇ ଦେଲା। ତାପରେ ପାଳି ପଡ଼ିଲା ମିକ୍ସରର। ଜୀବନରେ କେବେ ଦେଖିନଥିଲେ, ଯାହାଫଳରେ ରୋଷେଇ ଘରେ ଗୋଟେ ଛୋଟମୋଟ ବନ୍ୟା ହେଇଗଲା। ଆଉ ଶେଷରେ ଯେତେବେଳେ ସେ ପାଣିଆ ବ୍ୟାଟରଟାକୁ ଗରମ ତେଲରେ ପକେଇଲେ, ବୁମ୍, ପୁରା ଯୁଦ୍ଧକ୍ଷେତ୍ରର ମାହୋଲ। ଏବେ କିନ୍ତୁ କାହାଣୀରେ ଆସୁଛି ପ୍ରକୃତ ମୋଡ଼। ଚାରିଆଡ଼େ ଖାଲି ବିପର୍ଯ୍ୟୟ ଆଉ ବିପର୍ଯ୍ୟୟ। ନିଧି ମାମୁଁ ପୁରା ହତାଶ, ରାଗ ଆଉ ଲଜ୍ଜାରେ ଜଳୁଥାନ୍ତି। ଆଉ ଠିକ୍ ସେଇ ସମୟରେ ତାଙ୍କ ମୁଣ୍ଡରେ ଗୋଟେ ବିଜୁଳି ପରି ଆଇଡିଆ ଖେଳିଗଲା, ଏକଦମ ବୈପ୍ଳବିକ ଆଇଡିଆ। ସେଇ ପୋଡ଼ା ଜଳା ଭିତରୁ ତାଙ୍କ ଆଖିରେ ପଡ଼ିଲା ଗୋଟିଏ ଜିନିଷ। କ'ଣ ଜାଣନ୍ତି? ପିଠାର ଗୋଟିଏ ଖଣ୍ଡ, ଯାହା ଜଳିପୋଡ଼ି ପୁରା ଅଙ୍ଗାର ହେଇଯାଇଥିଲା। ଆଉ ସେଇ ଅଙ୍ଗାରକୁ ଦେଖି ସେ ଯେଉଁ ଯୋଜନାଟା ବନେଇଲେ, ସେ କଥା ଶୁଣିଲେ କେହି ବି ଆଶ୍ଚର୍ଯ୍ୟ ହେଇଯିବ। ହେଲେ କଥା ହେଉଛି, ମାତ୍ର ଗୋଟିଏ ଜଳାଖଣ୍ଡକୁ ନେଇ କ'ଣ ବା କରାଯାଇପାରେ? ଏତେ ବଡ଼ ବିପର୍ଯ୍ୟୟକୁ କେମିତି ସମ୍ଭାଳି ହେବ? କିନ୍ତୁ ନିଧି ମାମୁଁ ଯାହା କଲେ, ସେଥିରୁ ତାଙ୍କର ଅସଲି ଚେହେରାଟା ସାମ୍ନାକୁ ଆସିଗଲା। ସେଇ ଜଳାଖଣ୍ଡଟାକୁ ଧରି ସେ ପହଞ୍ଚିଲେ ପ୍ରତିଯୋଗିତା ପାଖରେ। ସେଠି ଦେଖିଲେ କ'ଣ? ପୁଣି ଭାଉଣୀ ନିଜ ସୁନ୍ଦର ସୁନେଲି ପିଠାକୁ ନଡ଼ିଆ କୋରା ଆଉ କାଜୁରେ କେତେ ସୁନ୍ଦର ଭାବରେ ସଜଉଛନ୍ତି। ଏ ଦୃଶ୍ୟ ଦେଖି ନିଧି ମାମୁଁଙ୍କ ମନ କହିଲା, ଛି, ଏସବୁ ତ ପୁରୁଣା କାଳିଆ କଥା। ମୋ କଳାକୃତି ପାଇଁ କିଛି ନୂଆ, କିଛି ଆଧୁନିକ ଦରକାର। ଆଉ ସେ ଆଧୁନିକ ଛୁଙ୍କେଟା କ'ଣ ଥିଲା କି? କିଛି ନୁହେଁ, ରାସ୍ତା କଡ଼ରୁ ଉଠେଇ ଆଣିଥିବା ମୁଠାଏ ଶୁଖିଲା ଲାଲ ମାଟି। ସେ ମାଟିକୁ ସେ କୋଉ ବିଦେଶୀ ମସଲା ବୋଲି ଭାବିନେଲେ ଆଉ ନିଜର ସେଇ ଆଧୁନିକ ଅଙ୍ଗାର ପିଠା ଉପରେ ଛିଞ୍ଚିଦେଲେ। ଆଉ ଏବେ ଆସିଲା କାହାଣୀର କ୍ଲାଇମ୍ୟାକ୍ସ। ନିଧି ମାମୁଁ ନିଜର ସେଇ ଅଦ୍ଭୁତ କଳାକୃତିକୁ ଧରି ପହଞ୍ଚିଲେ ବିଚାରକ, ମାନେ ଆମ ଗାଁ ସରପଞ୍ଚଙ୍କ ପାଖରେ। ସରପଞ୍ଚ ବିଚାରା ତ ଆଗ ଆଶ୍ଚର୍ଯ୍ୟ ହୋଇ ଚାହିଁଲେ, ଏଇଟା ପିଠା ନା ପଥର ଖଣ୍ଡ? ପୁରା ଜଳି କଳାକାଠ ପଡ଼ିଯାଇଛି ଆଉ ଉପରେ ଲାଲ ମାଟିର ଗୁଣ୍ଡ। ସେ କିଛି ବୁଝିପାରିଲେନି। ହେଲେ ବିଚାରକ ହିସାବରେ ଚାଖିବାକୁ ତ ପଡ଼ିବ। ବହୁତ ଦ୍ୱିଧାରେ, ଡରି ଡରି ସେ ଟିକେ ଭାଙ୍ଗି ପାଟିରେ ପକେଇଲେ। ଆଉ ନିଧି ମାମୁଁ ପଛରେ ଛାତି ଫୁଲେଇ ଠିଆ ହେଇଥାନ୍ତି, ଯେମିତି ବିଶ୍ୱ ବିଜୟ କରିଦେଇଛନ୍ତି। ଆଉ ତାପରେ ଯାହା ହେଲା, ସରପଞ୍ଚ ଖାଁ ଖାଇ ହେଇ କାଶିଲେ, ଥୁ କରି ଛେପ ପକେଇଲେ। ପାଟିରୁ ତାଙ୍କର ବାହାରିଲା, ଏହାର ସ୍ୱାଦ ଜମା ଗୋଟେ ପୋଡ଼ା କଢ଼େଇ ଆଉ ଚିକିଟା ମାଟି ଭଳି। ରାଗରେ ପାଚିଯାଇ ସେ ଚିତ୍କାର କଲେ, ଆରେ, ଏଇଟା ପିଠା ନୁହେଁ ରେ, ଏଇଟା ପିଠାର ଶବ। ବାସ୍, ସେଇଠି ନିଧି ମାମୁଁଙ୍କୁ ପ୍ରତିଯୋଗିତାରୁ ବାହାର କରିଦିଆଗଲା। କିନ୍ତୁ କାହାଣୀ ଏଇଠି ସରିନି। ଯଦି କେହି ଭାବୁଥିବେ ଯେ ଏତେ ବଡ଼ ଅପମାନ ପରେ ନିଧି ମାମୁଁ ସୁଧୁରି ଯାଇଥିବେ, ତେବେ ସେଇଟା ସବୁଠୁ ବଡ଼ ଭୁଲ। ତାଙ୍କ ଅହଙ୍କାରର ପାହାଡ଼ ଏତେ ମଜବୁତ ଥିଲା ଯେ ଏସବୁ ଘଟଣାଟାକୁ ଟିକେ ବି ହଲେଇ ପାରିଲାନି। ନିଜର ଭୁଲ ମାନିବା ତ ଦୂରର କଥା, ସେ ଓଲେଟି ଗାଁ ଲୋକଙ୍କୁ କହିଲେ, ଆରେ ତମେ ସବୁ ମୋର ଏହି ଉଚ୍ଚକୋଟୀର କଳାକୁ କ'ଣ ବୁଝିବ? ଏହାକୁ ବୁଝିବା ପାଇଁ ଯୋଉ ବୁଦ୍ଧି ଦରକାର, ସେଇଟା ଏ ଗାଁରେ କାହା ପାଖରେ ନାହିଁ। ଆଉ ଏତିକି କହି ସେ ସେଠାରୁ ମୁଣ୍ଡ ଟେକି ଛାତି ଫୁଲେଇ ଚାଲିଗଲେ, ଜଣେ ହାରିଥିବା ଲୋକ ପରି ନୁହେଁ, ବରଂ ଜଣେ ମହାନ ବିଜେତା ପରି। ସିଧା ଯାଇ ପହଞ୍ଚିଲେ ନିଜର ସେହି ପୁରୁଣା ଜାଗା, ସେହି ବରଗଛ ମୋଡ଼ରେ ଥିବା ଅଳସୁଆ ସିଂହାସନ ଉପରେ। ଆଉ ଏମିତି ବସିଲେ ଯେମିତି କିଛି ଘଟି ହିଁ ନାହିଁ। ଏହି କାହାଣୀ ଶେଷରେ ଗୋଟେ କଥା ମନକୁ ଆସେ, ଯେତେବେଳେ ଜଣେ ଲୋକର ଅହଙ୍କାର ଏତେ ଦୃଢ଼, ତାକୁ କ'ଣ କେହି କେବେ ହରାଇ ପାରିବ? ହୁଏତ ସେଦିନର ସେଇ ପଙ୍ଖା କି ଘିଅ ନୁହେଁ, ବରଂ ନିଧି ମାମୁଙ୍କ ପାଇଁ ସବୁଠୁ ବଡ଼ ପୁରସ୍କାର ଥିଲା ସେ ମଜାଦାର କାହାଣୀଟା, ଯାହା ତାଙ୍କୁ ଗାଁ ଇତିହାସରେ ସବୁଦିନ ପାଇଁ ଅମର କରିଦେଲା।